ଶତ୍ରୁତା ଆଗରେ ହାର ମାନିଛି ମାନବିକତା। ମୃତ ମହିଳାକୁ କାନ୍ଧ ଦେବା ପୂର୍ବରୁ ଶତ୍ରୁତା ଆଜି ସାଜିଛି ବାଧକ। ଚାରି କାନ୍ଧ ନ ମିଳିବାରୁ ଦୁଇ ଭାଇ ନିଜ ଭଉଣୀର ଶବକୁ ସାଇକେଲରେ ବୋହି ନେଇଯାଇଛନ୍ତି ମଶାଣିକୁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୋତି ଗାଁରେ। ମଣିଷ କେତେ ଉନ୍ନତିର କଥା କହିଲେ ମଧ୍ୟ ସମାଜରେ ଏବେ ବି ଭରି ରହିଛି କୁସଂସ୍କାର। ଆଜିର ଯୁଗରେ ମରିଯାଇଛି ମାନବିକତା। ମଣିଷକୁ ସାହାଯ୍ୟ କରୁନାହିଁ ଖୋଦ ମଣିଷ। ଆଧୁନିକତାର ସହ ତାଳରେ ତାଳ ମିଶାଇ ମନୁଷ୍ୟ ଭୁଲି ଯାଇଛି ନିଜର ନୈତିକତା। ନବରଙ୍ଗପୁର ଜିଲ୍ଲା ଚାନ୍ଦହାଣ୍ଡି ବ୍ଲକ ମୋତି ଗାଁରେ ସ୍ୱାମୀ ପରିତ୍ୟକ୍ତ ଜଣେ ମହିଳା ତାଙ୍କ ଦୁଇ ଭାଇ ସହ ରହୁଥିଲେ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ମହିଳାଙ୍କ ଶବ ସତ୍କାର ପାଇଁ କେହି ପଡ଼ୋଶୀ ଅଥବା ଗାଁ ଲୋକେ ଶ୍ମଶାନକୁ ନେବା ପାଇଁ ଦୁଇ ଭାଇଙ୍କୁ ସାହାଯ୍ୟ କରିନଥିଲେ। ଚାରି କାନ୍ଧର ସାହାଯ୍ୟ ନ ପାଇ ଶେଷରେ ଭଉଣୀଙ୍କ ଶବକୁ ଅସହାୟ ଦୁଇ ଭାଇ ସାଇକେଲରେ ବୋହି ଗାଁ ପାଖ ମଶାଣିକୁ ନେଇଯାଇଥିଲେ। ମହିଳାଙ୍କ ଅନ୍ତିମ ସଂସ୍କାରରେ କେହି ଗ୍ରାମବାସୀ କିମ୍ବା ସମ୍ପର୍କୀୟ ମଧ୍ୟ ସାମିଲ ହୋଇନଥିଲେ। ତେବେ ମହିଳା ଜଣକ ପଞ୍ଚତତ୍ତ୍ୱରେ ଲୀନ ହୋଇଯାଇଛନ୍ତି ସତ, କିନ୍ତୁ ମଣିଷର ଅସଲ ମାନବିକତା ପଦାରେ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।